ଥାଉ କାଇଁ ନା ଭାଇ ପାଣି ଟା ରଖି ତ कौन कौन है लाते कौन जाऊँ कोई अरे फोटो नहीं की पहले नहीं होता सीन का रखी दियो था कांदे मोदी पड़गला रखी दियो चालो ना मुझे जो ये कौन कौन है लाते कौन जाऊँ कोई अरे माउसी माउसी आसो माउसी माउसी नहीं चलो तोते पुणी पुणी आसियो खोला अछि संभाली पड़ी चल देखी जाए हाँ बस चल चल मम्मी आती बच्चा मम्मी चल गाता स्टार्ट को टिके खाली आगु कोड़ी दियो स्टार्ट को टिके आगु कोड़ी दियो चढ़ू जदी बा हां गाड़ी पानी दे साइड में अंकित दे बसिलु ज्योति बसिलु
ସେପଟେ ବନ୍ଦ କର ସେଟା ବନ୍ଦ କର ଟିକୁ ବନ୍ଦ କର ସେଟା ଭାଇ ଏଠି ଏଇପଟେ କୋଶ୍ଚିନ୍ ସେପଟେ ଗଡ଼ି ଦେବେ ସ୍କୁଟି ମମି ଏଇଠି ଅଛି ବା ମମି କୁଆଡେ ଯିବ ବସ୍ ବସ୍ ଗାଡ଼ିଟା ଟିକେ ଗଡ଼େଇ ଦିଅ ଟିକେ ଗଡ଼େଇ ଦିଅ ଗାଡ଼ି ଅଛନ୍ତି ସେଠି ସେପଟେ ଡୋରଟା ବନ୍ଦ କର ଡୋରଟା ବନ୍ଦ କର କଣ ତୁ ଇଏଟା ମାନୁ କି ଇଏଟା ମାରିବ ହ୍ୟାଣ୍ଡ ବ୍ରେକ୍ ଅଛି ହ୍ୟାଣ୍ଡ ବ୍ରେକ୍ କରେ ଆରେ ହ୍ୟାଣ୍ଡ ବ୍ରେକ୍ ମାରିଛି ଯେ ସେ କହୁଛନ୍ତି ଗଡ଼ା ହଁ ଟିକେ ଗଡ଼େଇ ଦିଅ ଚାଲ ଆମେ ତ ମୁଭମେଣ୍ଟ ବସୁନୁ କିଏ ଯିବ ବରକୁ ନେଇକି ଯାଉଛି କିଏ ଯିବ ଭାଇ ପାଣିଟା ରଖିଥ ଯାଉଛି ବାବା ଘର ପାଖରେ ଅଛି ରହିଯା ଟୋଟାଲ ଆସିବନି ଏ ଘରକୁ କିଏ ବାଛ ବସୁନୁ ବସୁନାହାନ୍ତି